ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟିଏ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଅଧ୍ୟାୟରେ ଆମେ କାହାକୁ କୁହାଯାଏ ବିଷୟରେ ଆଲୋଚନା କରିବା। ଆଜି ଆମେ ବୃତ୍ତ ବିଷୟରେ ଆଲୋଚନା କରିବା। ବୃତ୍ତ କାହାକୁ କୁହାଯାଏ, ବୃତ୍ତର କ୍ଷେତ୍ରଫଳ କ'ଣ, ବୃତ୍ତର ପରିଧିର ସୂତ୍ର କ'ଣ, ବୃତ୍ତକଳା କାହାକୁ କୁହାଯାଏ, ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ, ଏହିପରି ଭାବେ ଆଜି ଆମେ ସର୍କଲ୍ ବା ବୃତ୍ତର ବେସିକ୍ କନସେପ୍ଟ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ବୃତ୍ତ କାହାକୁ କୁହାଯାଏ। ବୃତ୍ତ କହିଲେ ଆମେ ବୁଝିଥାଉ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଏଠାରେ ବୃତ୍ତର କେନ୍ଦ୍ରକୁ ଓ ଦ୍ୱାରା ସୂଚିତ କରାଯାଇଛି ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ଦ୍ୱାରା ସୂଚିତ କରାଯାଇଛି। ଏବେ ଚାଲନ୍ତୁ ଜାଣିବା ବ୍ୟାସ ବା ଡାୟାମିଟର କାହାକୁ କୁହାଯାଏ। ବ୍ୟାସ କହିଲେ ଆମେ ବୁଝିଥାଉ କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍ କାହାକୁ କୁହାଯାଏ। ବ୍ୟାସାର୍ଦ୍ଧ କହିଲେ ଆମେ ବୁଝିଥାଉ ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସାର୍ଦ୍ଧ କହିଲେ ଆମେ ବୁଝିଥାଉ ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଜ୍ୟା କାହାକୁ କୁହାଯାଏ। ଜ୍ୟା କହିଲେ ଆମେ ବୁଝିଥାଉ ବୃତ୍ତର ଯେକୌଣସି ଦୁଇ ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ବୃତ୍ତର ଯେକୌଣସି ଦୁଇ ପୃଥକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ଏଠାରେ ଏ ବି ଓ ସି ଡି ଦୁଇଟି ଜ୍ୟା, ଯାହା ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ସଂଯୋଗ କରୁଛି ଏବଂ ବ୍ୟାସ ହେଉଛି ବୃତ୍ତର ଦୀର୍ଘତମ ଜ୍ୟା। ତ ବୃତ୍ତର ଦୀର୍ଘତମ ଜ୍ୟା କିଏ ନା ବୃତ୍ତର ଦୀର୍ଘତମ ଜ୍ୟା ହେଉଛି ବ୍ୟାସ। ଏବେ ଚାଲନ୍ତୁ ବୃତ୍ତର ପରିଧି ଆଉ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ବୃତ୍ତର ପରିଧି ବା ସର୍କ୍ୟୁମଫେନ୍ସ ବିଷୟରେ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ ଏବଂ ବୃତ୍ତର ପରିଧି ନିର୍ଣ୍ଣୟ କରିବାର ସୂତ୍ର ହେଉଛି ଟୁ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ, ଯାହାକୁ ଆମେ ଟୁ ପାଏ ଆର୍ ବୋଲି ମଧ୍ୟ କହିଥାଉ, କାରଣ ବ୍ୟାସାର୍ଦ୍ଧକୁ ଆମେ ଆର୍ ଦ୍ୱାରା ସୂଚିତ କରିଥାଉ। ବର୍ତ୍ତମାନ ଚାଲନ୍ତୁ ଜାଣିବା ବୃତ୍ତର କ୍ଷେତ୍ରଫଳ ବା ଏରିଆ ବାହାର କରିବାର ସୂତ୍ର କ'ଣ। ତ ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ, ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ, ଯାହାକୁ ଆମେ ପାଏ ଆର୍ ସ୍କୋୟାର ବୋଲି ମଧ୍ୟ କହିଥାଉ। ତେବେ ଚାଲନ୍ତୁ ପରିଧି ଆଉ କ୍ଷେତ୍ରଫଳକୁ ନେଇ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ ପରିଧିର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 14 ସେଣ୍ଟିମିଟର ହେଲେ ପରିଧିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ପାଏର ଆସନ୍ନ ମାନ 22 ବ୍ୟକ୍ତକ 7 ଦେଇଛି। ତ ପ୍ରଥମେ ଆମେ ଜାଣିଛନ୍ତି କ'ଣ ଲେଖିବା ନା ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ 14 ସେଣ୍ଟିମିଟର। ବୃତ୍ତର ପରିଧି ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଟୁ ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ, ଟୁ ପାଏ ଆର୍। ତ ଦୁଇ ଗୁଣନ ପାଏ ଜାଗାରେ ପାଏର ଆସନ୍ନ ମାନ 22 ବ୍ୟକ୍ତ 7 ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 14। ଯଦି 7କୁ 14ରେ କାଟିଲେ 2, 22 ଦୁନେ 44, ଦୁନେ 88 ସେଣ୍ଟିମିଟର। ତ ବୃତ୍ତର ପରିଧିର ଦୈର୍ଘ୍ୟ ହେଲା 88 ସେଣ୍ଟିମିଟର। ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଥିଲା 14 ସେଣ୍ଟିମିଟର, ତାର ପରିଧି ବାହାରିଲା 88 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେଣ୍ଟିମିଟର। ବୃତ୍ତର କ୍ଷେତ୍ରଫଳର ସୂତ୍ର ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ, ଯାହାକୁ ଆମେ ପାଏ ଆର୍ ସ୍କୋୟାର ବୋଲି ମଧ୍ୟ କହିଥାଉ। ତ ବୃତ୍ତର କ୍ଷେତ୍ରଫଳ 22 ବ୍ୟକ୍ତ 7 ପାଏର ଆସନ୍ନ ମାନ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ, ମାନେ ବ୍ୟାସାର୍ଦ୍ଧକୁ ଦୁଇଥର ଗୁଣନ କରାଯିବ, 21 ଗୁଣନ 21। 7କୁ 21ରେ କାଟିଲେ 3, ତାକୁ ଯଦି ଆମେ ଗୁଣନ କରିବା 1386 ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହେଉଛି ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଏ ଆର୍। ଏହା ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର।